3, 2, 1, 0. ଆମେରିକାର କୋଟିପତି ବ୍ୟବସାୟୀ ଏଲନ୍ ମାସ୍କଙ୍କ ବହୁଚର୍ଚ୍ଚିତ ଫାଲକନ୍ 9 ରକେଟ୍ ଦୁଇ ମହାକାଶଚାରୀଙ୍କୁ ନେଇ ମହାକାଶକୁ ଉଡ଼ିଯାଇଛି। ବୁଲେଟ୍ ଆକୃତିର ଡ୍ରାଗନ୍ କ୍ୟାପସୁଲ୍କୁ ନେଇ ଆରମ୍ଭ ହୋଇସାରିଛି ନାସାର ବହୁ ପ୍ରତୀକ୍ଷିତ ସ୍ପେସ୍ ଏକ୍ସମ୍ୟାନ୍ ମିଶନ। ପ୍ରଥମ ପର୍ଯ୍ୟାୟ ସଫଳ ହୋଇଛି। କକ୍ଷପଥରେ ପହଞ୍ଚି ଯାଇଛି ମହାକାଶଯାନ। ଆନ୍ତର୍ଜାତୀୟ ମହାକାଶ ଗବେଷଣା କେନ୍ଦ୍ରରେ ପ୍ରାୟ 4 ମାସ ଧରି ରହିବେ ମହାକାଶଚାରୀ ଡଗ୍ଲାସ୍ ହାଲ୍ଲୋ ଓ ରବର୍ଟ ପେନ୍କେନ୍। ରବର୍ଟ ପେନ୍କେନ୍ ମହାକାଶ କେନ୍ଦ୍ର ସହ ମହାକାଶଯାନର ସମ୍ପର୍କ ସ୍ଥାପନ ଓ ପରେ ସମ୍ପର୍କ ଛିନ୍ନ କରି ପରବର୍ତ୍ତୀ ଦିଗ ନିର୍ଦ୍ଧାରଣ ଦାୟିତ୍ୱରେ ରହିବେ ରବର୍ଟ ପେନ୍କେନ୍। ପୂର୍ବରୁ 2008 ଓ 2010ରେ ଦୁଇଥର ମହାକାଶ କେନ୍ଦ୍ରକୁ ପେନ୍କେନ୍ ଯାଇସାରିଛନ୍ତି, ଏପରିକି 3 ଥର ସ୍ପେସ୍ ୱାକ୍ କରିସାରିଛନ୍ତି। ଡଗ୍ଲାସ୍ ହାଲ୍ଲେ ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟର କମାଣ୍ଡର ଦାୟିତ୍ୱ ତୁଲାଇବେ। ମହାକାଶଯାନ ଉତ୍କ୍ଷେପଣ, ଅବତରଣ ଓ ଫେରିବା କଥା ବୁଝିବେ। ପେସାରେ ସିଭିଲ୍ ଇଞ୍ଜିନିୟର ଥିବା ଡଗ୍ଲାସ୍ ପୂର୍ବରୁ 2009 ଓ 2011ରେ ସ୍ପେସ୍ ଷ୍ଟେସନ୍ ଯାଇସାରିଛନ୍ତି। 2000 ମସିହାରୁ ନାସା ସହ ସମ୍ପୃକ୍ତ ଅଛନ୍ତି ଡଗ୍ଲାସ୍। 2000 ମସିହାରୁ ସବୁବେଳେ ନିରନ୍ତର ଭାବରେ ଲୋକମାନେ ରହିକି ପରୀକ୍ଷା ନିରୀକ୍ଷା କରି ଚାଲିଛନ୍ତି। ତେଣୁ ଏ ଯେଉଁ 2 ଜଣ ଗଲେ, ଆଗରୁ 3 ଜଣ ଅଛନ୍ତି, ଏ 5 ଜଣ ମିଶିକି ତାଙ୍କର ପରୀକ୍ଷା କରିବେ। ତେଣୁ ସେମାନଙ୍କର ବିଭିନ୍ନ ପ୍ରକାର ପରୀକ୍ଷା ଚାଲିବ, ଏଇ ମଣିଷର କୋଷ ଉପରେ ମାଇକ୍ରୋଗ୍ରାଭିଟିର କ'ଣ, ମାଇକ୍ରୋଗ୍ରାଭିଟି ମାନେ ବହୁତ କମ୍ ଗ୍ରାଭିଟି, କାହିଁକିନା ସ୍ପେସ୍ ଷ୍ଟେସନ୍ଟା ଯେଉଁ ବୁଲୁଛି ପୃଥିବୀ ଚାରିପଟେ, ତା ଦେହରେ ମହାକର୍ଷଣ ଶକ୍ତି 0। ତେଣୁ ଇଏ ଗୋଟେ ବହୁତ ସୁନ୍ଦର ଜାଗା। ତେଣୁ ଏମାନେ ରହିକରି ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ଚାଲିଛି। ସେଠି 5ଟି ଦେଶ ସେଇଟା କରିଛନ୍ତି, ଜାପାନ, ୟୁରୋପ, ଆମେରିକା, ରୁଷିଆ ଏବଂ କାନାଡ଼ା। ତେଣୁ ସେମାନେ ନିରନ୍ତର ଭାବରେ ସେଠି ପରୀକ୍ଷା ନିରୀକ୍ଷା କରୁଛନ୍ତି, ଏମାନେ ବି ଯାଇ ତାଙ୍କର ସେ ପରୀକ୍ଷା ସବୁ କରିବେ। ଆଉ ବିଶ୍ୱରେ ବ୍ୟବସାୟିକ ମହାକାଶ ଯାତ୍ରାର ନୂଆ ଯୁଗ ଆରମ୍ଭ ହୋଇସାରିଛି, ଆଉ ନାସାର ଏତେ ବଡ଼ ଅଭିଯାନ ପଛରେ ରହିଛି ଏଲନ୍ ମାସ୍କଙ୍କ ବଡ଼ ଧରଣର ପ୍ରସ୍ତୁତି। ସ୍ପେସ୍ ଏକ୍ସ ମିଶନ ମାନବକୁ ପୃଥିବୀ କକ୍ଷପଥରେ ପହଞ୍ଚାଇବାରେ ସ୍ପେସ୍ ଏକ୍ସ ପ୍ରଥମ ବେସରକାରୀ କମ୍ପାନୀ। ଆମେରିକା, ଚୀନ ଓ ରୁଷିଆ ସରକାର ପୂର୍ବରୁ ଏଥିରେ ସଫଳତା ପାଇଛନ୍ତି। 40 ବର୍ଷ ପୂର୍ବେ ଶେଷ ଥର ପାଇଁ ନାସା ଏକ ନୂତନ ଯାନରେ ମହାକାଶଚାରୀଙ୍କୁ ମହାକାଶକୁ ପଠାଇଥିଲା। 2011ରେ ଆମେରିକୀୟ ମହାକାଶଚାରୀ ଆମେରିକା ମାଟିରୁ ମହାକାଶକୁ ଯାତ୍ରା କରିଥିଲେ। ଅନ୍ୟ ଗ୍ରହଗୁଡ଼ିକର ଚିହ୍ନଟ ନେଇ ସ୍ପେସ୍ ଏକ୍ସପ୍ଲୋରେସନ୍ ଟେକ୍ନୋଲୋଜି କର୍ଭ ଗଠନ କରିଥିବା ମାସ୍କ 18 ବର୍ଷ ପରେ ଏହି ଉଦ୍ୟମ କରିଛନ୍ତି। ଆନ୍ତର୍ଜାତୀୟ ମହାକାଶ ଗବେଷଣା କେନ୍ଦ୍ରରେ 4 ମାସ ଧରି ରହିବେ ମହାକାଶଚାରୀ ଡଗ୍ ହାଲ୍ଲେ ଓ ପେନ୍କେନ୍। ଯଦି ସବୁକିଛି ସଫଳ ହୁଏ, ତେବେ 1970 ପରେ ପ୍ରଥମ ଥର ପାଇଁ ମହାକାଶଚାରୀ ଘରକୁ ଫେରିପାରିବେ। ଲାଷ୍ଟ 9 ବର୍ଷ ଧରି US ସେମାନଙ୍କର ଆଷ୍ଟ୍ରୋନାଟକୁ ରେଗୁଲାରଲି ଯେଉଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ପଠାଏ, ସେ ନର୍ମାଲି ରଷିଆର ସହାୟତାରେ ସ୍ପେସ୍ ଷ୍ଟେସନକୁ ପଠାଏ। କିନ୍ତୁ ନିୟରଲି 10 ଇୟର୍ସ ପରେ 2011 ପରେ ଫାର୍ଷ୍ଟ ଟାଇମ୍ ପାଇଁକା ତାଙ୍କ ମାଟିରୁ ବି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ତାଙ୍କ ମାଟିରୁ ସେ 2 ଜଣ ଆଷ୍ଟ୍ରୋନାଟଙ୍କୁ ISSକୁ ପଠାଇଛନ୍ତି। ଦିସ୍ ଇଜ୍ ଆକ୍ଚୁଆଲି ଦ ଡେମୋ 2, ୟୁ ସୁଡ୍ ରିମେମ୍ବର। ଫାର୍ଷ୍ଟ ୱାଜ୍ ଡେମୋ 1, ଦ୍ୟାଟ୍ ୱାଜ୍ ଆକ୍ଚୁଆଲି ସେଣ୍ଟ ୱିଦାଉଟ୍ ଏନି ଆଷ୍ଟ୍ରୋନାଟ, ଦିସ୍ ଟାଇମ୍ ୱିଥ୍ ଆଷ୍ଟ୍ରୋନାଟ, 2 ଆଷ୍ଟ୍ରୋନାଟ୍ସ। ବର୍ତ୍ତମାନ ଦେଖିବା ଯଦି ବ୍ୟବସାୟିକ କ୍ଷେତ୍ରରେ ସ୍ପେସ୍ ପ୍ରୋଗ୍ରାମ୍ଟା, ବ୍ୟବସାୟିକ କ୍ଷେତ୍ର ପାଇଁକା ଏଇଟା ଗୋଟିଏ ସ୍ପେସ୍ ଗୋଟେ ବି ଖୋଲିବ। 9 ବର୍ଷ ପରେ ଆମେରିକା ପୁଣି ଆରମ୍ଭ କରିଛି ମହାକାଶ ଅଭିଯାନ। ପ୍ରଥମ ପର୍ଯ୍ୟାୟ ସଫଳ ହୋଇଛି। ବର୍ତ୍ତମାନ ଅପେକ୍ଷା ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ 4 ମାସ ରହିବା ପରେ କେମିତି ସଫଳତାର ସହ ଘରକୁ ଫେରିବେ ମହାକାଶଚାରୀ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।